ତେଣୁ ଆଜି ଯେଉଁ ବିଷୟରେ ଆପଣ ମହାପଞ୍ଚାୟତ କରିଛନ୍ତି, ଯେଉଁ ତଦନ୍ତ ରିପୋର୍ଟ ଦାଖଲ ହେଇଛି ଏସ୍ଆଇଟିର, ଯେଉଁ ଛୁଆ ଅଶୋକ ଯେଉଁ କଥା କହିଲେ ସରୋଜ, ଯେ ପୋଲିସ ଯେତେବେଳେ ତାକୁ ପଚରାଉଚରା କଲା, ତାର ଗୋଟେ କଥା କହିଲା, ତାର ଲାଳ ବି ସେମାନେ ନେଇଛନ୍ତି, ସେଠି ଗୋଟେ ଆଇନଗତ କଥା ଉଠିଲା, ଯଦି ଗୋଟେ ଦୁଷ୍କର୍ମ ହେଇଛି ବୋଲି ଆଜି ରିପୋର୍ଟ ଦେଇଛନ୍ତି, ମୁଁ ସତ୍ୟ ହେଇଥିବି ଯେତେବେଳେ ଚିନ୍ତା କରୁଥିଲି, ତାର କଥାରୁ ସିଏ କହୁଛି ମୋର ନାଳକୁ ଜବତ କରିଛନ୍ତି, ତାର ସିମେନ୍ ଜବତ କରିଛନ୍ତି, ଏପଟେ କହୁଛନ୍ତି ଦୁଷ୍କର୍ମ ହତ୍ୟା ହେଇଛି, ଯେଉଁ ସାର୍ଟଟି ସମୟ ହେବ ବର୍ତ୍ତମାନ ଗୋଟେ ଭିଜୁଆଲ ଦେଲେ, ମୁଁ ଦେଖୁଥିଲି, ମୁଁ ଭିଜୁଆଲ ଦେଖିନଥିଲି, ଯେଉଁ ପରୀର ଯେଉଁ ବସ୍ତା ଭିତରେ ଡେଡ଼୍ ବଡ଼ି ବାହାରିଲା, ତାର ଯେଉଁ ଡିକମ୍ପୋଜ୍ 50-50 ମାଂସ ସେଥିରେ ଯେଉଁ ହାଡ଼ ଖଣ୍ଡ ବାହାରିଲା, ସେଥିରେ ତାର ଗୋଟେ ସାର୍ଟଟା ଅଲଗା ବାହାରିଥିଲା, ତା ପିନ୍ଧା ସାର୍ଟଟା, ସେ ପିନ୍ଧା ସାର୍ଟଟା ପାଣି ଜୁଡ଼ୁବୁଡ଼ୁ ହେଇକି ଥିଲା, ପାଣି ଜୁଡ଼ୁବୁଡ଼ୁ ହେଇକି ଥିଲା, ଜୁଡ଼ୁବୁଡ଼ୁ ପାଣି ହେଇକି ଯେତେବେଳେ 7 ଦିନ ଭିତରେ ପାଣି ଜୁଡ଼ୁବୁଡ଼ୁ ହେଇକି ଅଛି, ଯଦି ବି ସେଥିରେ କିଛି ସିମେଣ୍ଟର ଥାଏ ତେବେ ତାହା ଉଡ଼ିଯିବ, ରହିବନି ପାଣିର ସଂସ୍ପର୍ଶ ଆସିଲେ, ଏଇଟା ଗୋଟେ ସାଧାରଣ କଥା, କୋଉଠି କୋଉଠି ପ୍ରମାଣିତ କେମିତି କରିବେ କୋଉଠି ଶୁଣନ୍ତୁ, ତେଣୁ ବର୍ତ୍ତମାନ କେମିତି ଏସ୍ଆଇଟି ଜାଣିଲା ଯେ ଆମେ ତ ତଦନ୍ତ ରିପୋର୍ଟ ବର୍ତ୍ତମାନ ଦେଖିନେ, ସାର୍ବଜନୀନ ହେଇନାହିଁ ତଦନ୍ତ ରିପୋର୍ଟ, ତେଣୁ ବର୍ତ୍ତମାନ ଯେହେତୁ ହେଇଛି, ତେଣୁ ଆମେ ଆଜି କହୁଛୁ କ'ଣ, ତଦନ୍ତ ରିପୋର୍ଟ ଏଇ ଯେଉଁ କଥାକୁ ଯଦି ତାଳମେଳ କଲା ପରେ ମୁଁ ଯାହା ଚିନ୍ତା କରୁଥିଲି, ଯଦି ଏ ତଦନ୍ତ ରିପୋର୍ଟ ନୟାଗଡ଼ ଲୋକଙ୍କ ବିଶ୍ୱାସକୁ ନ ଆସେ, ଆମ ମାନସିକତାକୁ ଆଘାତ ଦିଏ ନୟାଗଡ଼ର ଯେଉଁ ଏସ୍ଆଇଟିର ତଦନ୍ତ, ମୁଁ ଆଜି ଆପଣଙ୍କୁ କହିଲି ମୋର ଦଳ କଂଗ୍ରେସ ଦଳ ତରଫରୁ ମୁଁ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଯିବି, ଏ ତଦନ୍ତକୁ ଚ୍ୟାଲେଞ୍ଜ କରିବି ଏବଂ ଏ ତଦନ୍ତକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ମୁଁ ଯାଚିକା ଫାଇଲ୍ କରିବି ବୋଲି ଆଜି ମୁଁ ଘୋଷଣା କଲି ଆପଣଙ୍କର ଅର୍ଗସ୍ରୟ ମହାପଞ୍ଚାୟତରେ।